এই পবিত্র বেলাভূমি থাই আমি গর্বরে কহুছু নমস্কার পুরী। ଯଦି ଗୋଟେ ନାରୀର ଇଚ୍ଛା ଥାଏ ଗୋଟେ କିଛି କରିବାର କେଉଁ ଜିନିଷରେ ଆଗକୁ ଯିବାର ତାହେଲେ ତାଙ୍କୁ କେହି ରୋକିପାରନ୍ତିନି। ନିଜର ଯତ୍ନ ନେବା, ନିଜ ପରିବାରର ଯତ୍ନ ନେବା, ନିଜ ସମାଜର ଯତ୍ନ ନେବା। ଯଦି ଗୋଟେ ପିଲା ଏଇ ଜିନିଷ ଶିଖିଗଲା ସ୍ୱାଭାବିକ ଭାବରେ ସେ ସମାଜର ଉନ୍ନତି ହେବ, ସେ ଦେଶର ମଧ୍ୟ ଉନ୍ନତି ହେବ। ଆମେ ସ୍ୱାଦ ଓଡ଼ିଶା ସିଜନ୍ ଟୁ ଆପଣଙ୍କ ପାଇଁ ନେଇ ଆସିଛୁ, ଯେଉଁଟାକି ଗୋଟେ ଓଡ଼ିଶାର ପ୍ରଥମ କୁକିଂ ରିଆଲିଟି ଶୋ ହେବାକୁ ଯାଉଛି। ଅର୍ଗସ୍ ନାରୀ ଶକ୍ତି ଅନ୍ଲିମିଟେଡ୍ ସିଜିନ୍ ଟୁ ଏଥର ଜଗନ୍ନାଥ ଧାମ ପୁରୀରୁ ଦେଖନ୍ତୁ। ନଭେମ୍ବର 16 ତାରିଖ ଗୁରୁବାର ରାତି 9:30। ପାୱର୍ଡ ବାଇ ଭାରତ ପେଟ୍ରୋଲିୟମ ଏନର୍ଜାଇଜିଂ ଲାଇଫ୍ସ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।